हेलो फ्रेंड्स, नमस्कार। मो चैनल को स्वागत करुच्ची। आपण मैंने समस्त केमती अच्छा आशा करें निश्चिंत भलि थे, आम भी भलि अच्छु। ठाकुर करूँ आपण परिवार को भल रखु, खुशी रखत, सब दुख कष्ट दूर करूँ। चलत आज नुआ भिडी स्टार्ट करवा। आज भिडियोटी जदि आपको भल लगुच निश्चिंत लाइक करूँ, सेयार करूँ, सब्सक्राइब करूँ, आउ कमेंट करने को जमा भूलुनि। निश्चिंत कमेंट करूँ, जो मैंने नुआ देखुं सब्सक्राइब कर दिंतु। भिडियोटी जमा स्किप करूनि, पूरा भिडियोटी देखु। आम मैक्स आज बहुत दुखी अच्छी, कहीं आज भाईना नहांती, भवन पटनायक जाए। आम घर को किए आसो पूरा देखु, देखिले आपने जापर आम घर को किए आसो। मैक्स पूरा अपेक्षा करके बस केतल भाईना आसवे, से कबाट को देखिक ही रोचे। आगे फ्री पाई बोली मुझे खेलुची बल्रे, पूरा मंदा हो खाइनी। आोसे भी सब सर सारे, अपेक्षा करके अच्छे केत आसबे। आम मैक्स भी जगी, शशुर भी गाधर बस के भी खाई ना, खाइबे सब। ए बारटा बाजला, देखते देखले भी भल लगे। शेष तक भिडियो बिना स्किप करना करके देखते। मैक्स को बॉल रे मु खेलौची, आउ ता मन टिके भल लागियो बोली ताको खेलौची। आउ से खाली कबाट को देखिकरी ही अनैकरी बसिथु, सेते में ताको टिके मझ मझ रे खेलौची टिके। आउ खाइनी भी, से बॉल मागुचे, बॉल के धरिया को कहुचे। सेकेंड कहले सेकेंड कर सीट कह बस कहले बसुची कथा माने। बहुत भल लगे ता सहित खेल को, एकुटिया रहा बेले मैक्स सहित तो मुझे खेले देखु। बहुत भल लगे भिडियोटी पूरा देखु, पूरा देखिए भल लगे आपण मान को। गोटे उपरेगला शशुर भी खाई सारे, आ फोन करते आसीजे एथर पखले। छाड़े गोटे दीटा भितर पलि आसवे। जिते खेल से कबाट को ही आम मैक्स देखुचे केत भाईना आसवे बोले खेल एत मन देले से कबाट को ही देखुचे आम मैक्स देखिपारे। साढ़े दुईटा उपरे नणंद हरका आसीजे,
ମୁଁ କହୁଥିଲି କିଏ ଆସିବେ ବୋଲି ଆଜି ମୋର ନଣନ୍ଦ ଆସୁଛନ୍ତି ଆଉ ମୋର ଭଣଜା ଭାଣିଜୀ ଆସୁଛନ୍ତି ଆଉ ପହଞ୍ଚିଗଲେଣି ଟିଟିଲାଗଡ଼ ଆଉ 5-10 ମିନିଟ୍ ଲାଗିବ ବୋଲି କହୁଛନ୍ତି ଆଉ ମାମା ମ୍ୟାକ୍ସ ପୁରା ଅପେକ୍ଷା କରିକି ଅଛି ଭାଇନା କେତେବେଳେ ଆସିବେ ବୋଲି ସେ କବାଟକୁ ହିଁ ଚାହିଁକିରି ବସିଛି ଆଉ ଏବେ ମୁଁ ଯିବି ଗେଟ୍ ଖୋଲି ପଳି ଆସିଲେଣି ବହୁତ ଦିନ ହେଲା ଆସିନଥିଲେ ନଣନ୍ଦ ପୁରା 3-4 ବର୍ଷ ହୋଇଯିବ ଦୀପାବଳି ବେଳକୁ ଆସିଥିଲେ କରୋନା ପୂର୍ବରୁ ଆସିଥିଲେ ଆଉ ଆସିନାହାନ୍ତି ଆଉ ସେଥିପାଇଁ ଆମେ ଡାକିଲୁ ତାଙ୍କୁ ଆସିକରି ବୁଲିକି ଟିକେ ଯାଅ ବୋଲି ପିଲାମାନଙ୍କର ବି ସ୍କୁଲ ଖୋଲିଗଲାଣି ସେଥିପାଇଁ ମୁଁ ତାଙ୍କୁ ଡାକିକିରି ଭାଇନା ଯାଇଥିଲେ ଆଣିବାକୁ ଅଳ୍ପ ଦିନ ରହିବି 4-5 ଦିନ ରହିକିରି ପଳେଇଯିବେ ଆମର ଗୋଟେ ବୋଲି ଭଣଜା ଗୋଟେ ବୋଲି ଭାଣିଜୀ ଆଉ ଗୋଟେ ବୋଲି ନଣନ୍ଦ ନଣନ୍ଦୀ ଆସିନାହାନ୍ତି ନଣନ୍ଦ ଆସୁଛନ୍ତି ଆଉ ଭଣଜା ଭାଣିଜୀ ଆସୁଛନ୍ତି ଦେଖନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ ପୁରା ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ଭାବୁଛି ଇଏ ହେଉଛନ୍ତି ମୋର ଭଣଜା ଆଉ ଇଏ ଭାଣିଜୀ ବହୁତ ଲାଜକୁରୀ ଆଉ ବହୁତ ହସ୍କୁରୀ ମୋର ଭାଣିଜୀ ଦେଖାଉଛି ତାଙ୍କୁ ମୁଁ ଭିଡ଼ିଓ କରୁଛି ହାଇ କର ବୋଲି ମାନେ ହାଇ କରୁଛନ୍ତି ଯେ ଲାଜ କରୁଛନ୍ତି ଦେଖନ୍ତୁ ଭାଇନା କାର ଆଣିସାରିଲେ ମ୍ୟାକ୍ସକୁ ମୁଁ କବାଟ ଦେଇଦେଇଛି ହଲ୍ରେ ହିଁ ଅଛି ସେ କବାଟ ଦେଇଦେଇଛି କାହିଁକି ଆସିଲେ ମାନେ ଡରିବେ ଭଣଜା ଭାଣିଜୀ ସେଥିପାଇଁ ମୁଁ ହଲ୍ ଭିତରେ ରଖିଦେଇଛି କବାଟ ଦେଇକରି ମାନେ ଯାଇସାରିଲା ପରେ ମୁଁ ସେମାନଙ୍କୁ ମ୍ୟାକ୍ସକୁ ବି ବାହାରକୁ ଆଣିବି ଆଉ ଭାଇନାକୁ ଦେଖିଲେ ମ୍ୟାକ୍ସ ବି ବହୁତ ଖୁସି ହୁଏ ଆସିଲେ ଦେଖିବେ ପୁରା ଭାଇନା ଉପରେ ପୁରା ଚଢ଼ିକିରି ପୁରା ଉଦମ ହୁଏ ବହୁତ ଖୁସି ହୁଏ କୁଆଡ଼େ ଯାଇଥିଲେ ଆସିଲା ପରେ ମ୍ୟାକ୍ସର ରିଆକ୍ସନ୍ ଦେଖନ୍ତୁ କେମିତି ହୁଏ ଆମର ମ୍ୟାକ୍ସ ଭିଡ଼ିଓଟି ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ରିଲେସନ୍ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର୍ କରନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ବହୁତ ସାରା ସପୋର୍ଟ କରନ୍ତୁ ସପୋର୍ଟ କଲେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବୁ ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମକୁ ଆଗକୁ ବଢ଼ିବୁ ସେଥିପାଇଁ ସପୋର୍ଟ ଭଲ ଭଲ ପାଇବା ବହୁତ ସାରା ଦିଅନ୍ତୁ ଏବଂ ଘରକୁ ପଳାଉଛି ମ୍ୟାକ୍ସକୁ ଏବେ ଛାଡ଼ିବି କବାଟ ଦେ ଖୋଲିକି ସେମାନେ ଛାଡ଼ିବେ ଆମକୁ ସାଇଡ଼୍ରେ ରଖିକିରି ମ୍ୟାକ୍ସକୁ ବାହାର କରିବେ ଦେଖିବେ ଭାଇନା ଉପରେ କେମିତି ଆମ ମ୍ୟାକ୍ସ ରିଆକ୍ସନ୍ କେମିତି ହେଉଛି ଦେଖନ୍ତୁ ବହୁତ ଜୋରସେ ଭୋକୁଥିଲା ଆମ ମ୍ୟାକ୍ସ କବାଟ ବନ୍ଦ କରିଦେଇଥିଲି ସେଥିପାଇଁ ସେ ବହୁତ ଜୋର ଭୋକୁଥିଲା ଦେଖନ୍ତୁ କେମିତି ଆମ ମ୍ୟାକ୍ସର ରିଆକ୍ସନ୍ ଆଉ ସେମାନେ ସାଇଡ଼୍ରେ କବାଟ ସାଇଡ଼୍ରେ ଲୁଚି ଯାଇଛନ୍ତି ମୋର ନଣନ୍ଦ ଭଣଜା ଭାଣିଜୀ ବାଥରୁମ୍ ସାଇଡ଼୍ରେ ଲୁଚିଛନ୍ତି ସେଥିପାଇଁ ସେ ବାସ୍ନାରେ ସେ ଚାରିଆଡ଼େ ଖୋଜୁଛି କିଏ ଆସିଛନ୍ତି ବୋଲି ସେ ଜାଣିଗଲାଣି ସେ ଚପଲ ଧରି ଚାରିଆଡ଼େ ଖୋଜୁଛି ଆଉ ଭାଇନା ଉପରେ ବି ଚଢ଼ୁଛି ଦେଖୁଥିବେ ଆପଣମାନେ ଦେଖନ୍ତୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେୟାର୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ ସାଙ୍ଗସାଥି ରିଲେସନ୍ ଉପରେ ସମସ୍ତଙ୍କୁ ସେୟାର୍ କରନ୍ତୁ ଆଜିଠୁ ଆମର ଘର ବି ବହୁତ ଗହଳି ହେବ ଆଉ ବହୁତ ମଜା ବି ଲାଗିବ କାହିଁ ଭଣଜା ଭାଣିଜୀ ଅଛନ୍ତି ନଣନ୍ଦ ବି ଅଛନ୍ତି ଆଉ ଘରକୁ କିଏ ନା କିଏ ଜଣେ ଆସିଲେ ଭଲ ଲାଗେ ଗେଷ୍ଟ ଆଉ ଏକୁଟିଆ ରହି ରହି ବି ବୋର୍ ଲାଗେ ହେଲେ ଘରୁ କିଏ ଜଣେ କୁଣିଆ ମୈତ୍ର ଯିଏ ବି ଆସିଲେ ଭଲ ଲାଗେ ବାପା ମାଆ ହୁଅନ୍ତୁ କିଏ ବି ଆସିଲେ ଭଲ ଲାଗେ ଆଉ ଏବେ ପୁରା ଏନ୍ଜୟ କରିବୁ ମଜା କରିବୁ ଆପଣମାନେ ଭିଡ଼ିବୁ।